नमस्कार अर्गस अपडेट को स्वागत प्रथम नजर पकेबा हेडलाइंस उपरे सोमनाथ मंदिर उन्नतीकरण पर प्रधानमंत्री गुरुत्व विभिन्न प्रकल्प उद्घाटन सहित शिलान्यास कले मोदी कहले सोमनाथ मंदिर विश्वास प्रेरणास्थल पर्यटकों पर आरंभ है समुद्र दर्शन पदयात्रा मालकानगिरी विजु स्वास्थ्य कल्याण स्मार्ट कार्ड बंटन कार्यक्रम मुख्यमंत्री द्वारा स्मार्ट हेल्थ कार्ड रहा शुभारंभ हेल्थ कार्ड बांटिले मुख्यमंत्री नवीन पटनायक विजु स्वास्थ्य कल्याण योजना को नुआ रूप दीजिए कहले मुख्यमंत्री भुवनेश्वर स्किल डेवलपमेंट इंस्टीट्यूट लोकार्पण कले केन्द्रमंत्री धर्मेन्द्र प्रधान पूर्व भुवनेश्वर आईआईटी रे छात्रावास आवासिक हल सहित लेक्चर हल कम्प्लेक्स करते उद्घाटन ओडिशारे ओडिया भाषा आईआईटी जोड़ी होगा कर्तृपक्ष परामर्श एसीएफ सौम्यरंजन महापात्र मृत्यु मामला गुरंडी थाना ओआईसी ममता पंडा को जेरा करछि क्राइमब्रांच सौम्यों चिकित्सा समय रे ममता को पारलाखेमुंडी मुख्य चिकित्सालय आसवाक किए देखा अनुमति आंबुलांस अटकवा नहीं चली जेरा बीजेपी जन आशीर्वाद यात्रा रायगड़ा रेलमंत्री अश्विनी वैष्णव ट्रेन में यात्रा कर यात्री सहित कले आलोचना दलय कर्मी और नेता करेंगे बैठक आईन में परिणत होगा ओबीसी संरक्षण बिल राष्ट्रपति मुहर पर गेजेट नोटिफिकेशन प्रकाश एणिकी राज्यगुड़ी मिल पछुआ वर्ग को चिन्हट करिबार अधिकार केन्दुझर घसीपुरा पीओ को माड़मरा घटना केबे बंधा हे बद्री पात्र पुओ टुटु पात्र सरपंच स्वामी को गिरफ पर जोर धरी आंदोलन बीजेडी विधायकों पुओ बोली कौन सबु माफ शासक दलर गुंडाराज विधायकों उपस्थित सत्यवादी तहसिल रे ओलुगुम एआरआई को माड़ थाना एतला देले एआरआई निकुंज दास जातीयन आक्षेप को नहीं आक्रमण अभियोग कार्यानुषान दाबी एकाठी हेले जिलार समस्त एआरआई असन सुनिबा केन्द्र शिक्षा मंत्री धर्मेन्द्र प्रधान प्रतिक्रिया आरंभ हबो नुआ समाज नीति हबो नुआ शास्त्र नीति हबो सेटा हला दायित्वबोधर प्रधानमंत्री एथर कहते सबका साथ सबका विकास सबका विश्वास परे सबका प्रयास जार विद्यमान उदाहरण है बुर्ला इंजीनियरिंग कॉलेज रु पाठ पढ़ी चाकरी न करी 42 मजार पिला मान को पाठ पढ़ेबार प्रयास कर अनिल आज एक विंश शताब्दी में नुआ धर्मपद ये SDI ये धर्मपद मान समर्पित ओडिया युवक समर्पित ICT आम राज्य आम देशर नुआ पीढ़ी पाई समर्पित IIT से उद्देश्य काम कर भारत यूनिवर्सिटी से उद्देश्य काम कर भारत शिक्षानुष्ठान मो पाई अत्यंत सौभाग्य विषय अपराजिता जी आम राज्य शिक्षा विभाग देखी थे किछु वर्ष पूर्वे आम जो नुआ नुआ MLA हेली से प्रधानमंत्री अटल बिहारी वाजपेयी योजना आरंभ करते सर्वशिक्षा दायित्व थिला ऑपरेशन ब्लैकबोर्ड स्कूल रे कम से कम ब्लैकबोर्ड खंडे लागी जाऊ एई थोर प्रधानमंत्री नरेंद्र मोदी योजना करछनी ऑपरेशन डिजिटल बोर्ड सब स्कूल रूम रे डिजिटल बोर्ड लागिबो आगामी किछि वर्ष भितरे सब गाँव रे सब घरे इंटरनेट पहुंचिबो विश्वर शिक्षा को आम घरे बसिकी क्लासरूम रे आम पिला माने अत्याधुनिक पाठ पढ़िबे ए प्रकार दायित्व ए प्रकार कर्तव्य बोध आम समस्त भितरे बढ़ू आज समस्त को आउ थे मुझे शुभेच्छा जनाऊँगी धन्यवाद दौची व्यक्तिगत कृतज्ञता ज्ञापन कर सामिल होती नमस्कार जय जगन्नाथ IIT को प्रशंसा करछन्ती केन्द्र शिक्षा मंत्री धर्मेन्द्र प्रधान एवं से जहाँ कहते कि शिक्षा विभाग दायित्व नेपर यह गौरव मुहूर्त थिला कोविड स्थिति सुधरवापर यह प्रथम खोला कार्यक्रम केवल इंजीनियरिंग पाठ पढ़ावा व्यतीत बहुमुखी शिक्षादान भुवनेश्वर IIT उद्देश्य होगा उचित बोली केन्द्र शिक्षामंत्री सेपरी जातीय शिक्षा नीति में विभिन्न भारतीय भाषा शिक्षादान को गुरुत्व दि जाऊँगी तेणु ओडिया भाषा किभली भुवनेश्वर IIT को जोड़ जापर से उद्यम करने
କରିବାକୁ ସେ ପରାମର୍ଶ ଦେଇଥିଲେ। ଭାରତବର୍ଷରେ ଆଇଆଇଟି ଗୋଟିଏ ବଡ଼ ଅନୁଷ୍ଠାନ। କିଛି ବର୍ଷ ଧରି ଭାରତ ସରକାରଙ୍କ ଦ୍ୱାରା ଭୁବନେଶ୍ୱରରେ ଆଇଆଇଟି ସ୍ଥାପନ ହୋଇଛି। ଏହାକୁ ବିଗତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ସମର୍ପିତ କରିଛନ୍ତି। କନ୍ଭୋକେସନ୍କୁ ମଧ୍ୟ ଭାରତର ରାଷ୍ଟ୍ରପତିମାନେ ଆସିଛନ୍ତି। ପ୍ରଣବ ମୁଖାର୍ଜୀ, ରାମନାଥ କୋବିନ୍ଦ ବି ଆସିଛନ୍ତି। ଏହାଦ୍ୱାରା ଆଇଆଇଟିର ସାମାଜିକ ମର୍ଯ୍ୟାଦା ସହିତ ଆଇଆଇଟି ଭୁବନେଶ୍ୱର ଗୁଣାତ୍ମକ ମର୍ଯ୍ୟାଦା ଆଜି ସମାଜରେ ରହିଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେବେ ଆଜି ଭୁବନେଶ୍ୱର ଆଇଆଇଟିରେ ଦୁଇଟି ବିଲ୍ଡିଂର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଋଷିକୁଲ୍ୟା ଆବାସିକ ହଲ୍ ଏବଂ ଲେକ୍ଚର୍ସ ହଲ୍ କ୍ୟାମ୍ପସକୁ ଉଦ୍ଘାଟନ କରିଛନ୍ତି। 800 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଏବଂ ଅନ୍ତର୍ଜାତୀୟ ସ୍ତରର ଲେକ୍ଚର୍ସ ହଲ୍କୁ ଉଦ୍ଘାଟନ କରି ବେଶ୍ ଖୁସି ଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଇଏ ଅନୁଷ୍ଠାନକୁ ଗଢ଼ି ତୋଳିବାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ବରିଷ୍ଠ ଅଧିକାରୀ ଶ୍ରୀ ରାଓଙ୍କର ଅତୁଳନୀୟ ଭୂମିକା ଅଛି। ତାଙ୍କୁ ବି ମୁଁ ଆଜି ତାଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଜଲ୍ଦି ସୁସ୍ଥ କରନ୍ତୁ। ପୁଣି ଏ ଯୋଉ ଆଜି ସବୁଠୁ ଯଦି ବୋଧୁଏ ଅଧିକା ଯଦି ଖୁସି କିଏ ହେଇଥାନ୍ତା ଶ୍ରୀ ରାଓ ହେଇଥାନ୍ତେ, ଯଦି ଏଠି ପ୍ରତ୍ୟକ୍ଷ ଭାବେ ସେ ଥାନ୍ତେ। ଆଉ ଏ ଭିତରେ ମୋଠୁ 2-3 ଥର ଗାଳି ବି ଖାଇସାରନ୍ତେନି, ଏତେ ସେ ଇମୋସନାଲ ହେଇଯାନ୍ତି, ଏତେ ଖୁସି ହେଇଯାନ୍ତି ସିଏ। ଆଜି ତାଙ୍କୁ ଆମେ ଆମ ଭିତରେ ନାହାନ୍ତି, ତାଙ୍କୁ ଆଜି ଆମେ ମନେ ପକାଉଛନ୍ତି। ଖୁବ୍ ଶୀଘ୍ର ସେ ଦାୟିତ୍ୱ ନେବେ। ଆଉ 2 ଜଣଙ୍କ ନାଁ ମୁଁ ନେବି। କିଛି ବର୍ଷ ପୂର୍ବେ ମତେ ଡକ୍ଟର ପଣ୍ଡିତ, ଆଇ ହାଭ୍ ବିନ୍ ଇନଭାଇଟେଡ୍ ବାଇ ଡକ୍ଟର ୟାଦବ, ୟୁ କ୍ୟାନ୍ ରିମେମ୍ବର ଦାଟ ଡେ। ଆଇ ଡୋଣ୍ଟ ନୋ ହ୍ୱାଇ ଡକ୍ଟର ୟାଦବ ଚୁଜ୍ ମି ଟୁ ଇନଭାଇଟ୍ ମି। ଆଇ ଥିଙ୍କ ମାଇ କଲିଗ୍ ଦ ଏକ୍ସ IOC ଚେୟାରମ୍ୟାନ୍ ସଞ୍ଜୀବ ସିଂ ଜି ଆଣ୍ଡ ବୋଥ ବୈଦ୍ୟ ଜି, ବୋଥ ଅଫ୍ ଦେମ୍ ଆର୍ କେମିକାଲ ଇଞ୍ଜିନିୟର୍ସ, ଆଣ୍ଡ ସଞ୍ଜୀବ ସିଂ ଜି ଇନ୍ ଦୋଜ୍ ଡେଜ୍ ପରସୁଏଡ୍ ମି ଟୁ ଭିଜିଟ୍ ICT Mumbai campus in one of your program. I fortunately now I remember it was a very good moment for me. With a conversation I asked Dr. Yadav, why can't you go to Odisha? He told me one thing, Surabhai matle chetikaro ICT tahla amo desaro କେମିକାଲ ଟେକ୍ନୋଲୋଜିର IIT ତାର ତୁଳନା ନାହିଁ। ଭାରତବର୍ଷର ଯେତିକି କେମିକାଲ ସାଇନ୍ସର ବିଜ୍ଞାନୀ ରିସର୍ଚର ବଡ଼ ନା, ମାସେଲକର ହୁଅନ୍ତୁ କିମ୍ବା ଶର୍ମାଜୀ ହୁଅନ୍ତୁ, ଏ ସମସ୍ତେ ପଣ୍ଡିତ ଯାହା ବି ହିଁ ପଢ଼େ, ଇନକ୍ଲୁଡିଙ୍ଗ ଡକ୍ଟର ପଣ୍ଡିତ, ଇନକ୍ଲୁଡିଙ୍ଗ ଡକ୍ଟର ୟାଦବ, ସମସ୍ତେ ICT ମୁମ୍ବାଇର ଛାତ୍ର। ଖୁବ କମ୍ ଜାଗା, ଆଇ ଥିଙ୍କ 15 acre ଲ୍ୟାଣ୍ଡ ଇନ୍ ଦ ହାର୍ଟ ଅଫ୍ ଦ ମୁମ୍ବାଇ। ଆଇ ୱାଜ ଥିଙ୍କିଙ୍ଗ ହାଉ ଟୁ କ୍ରିଏଟ୍ ଏ ଇକୋସିଷ୍ଟମ ଅଫ୍ ଦିସ୍ ପାରାଦୀପ ରିଫାଇନାରୀ, ହ୍ୱାଟ ଓଡ଼ିଶା ୱିଲ୍ ଗେଟ୍ ଆଉଟ ଅଫ୍ ଦାଟ। ଆଶା ପରବର୍ତ୍ତୀ ଖବରକୁ। ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସୋମନାଥ ସମୃଦ୍ଧି ଦର୍ଶନ ପଦଯାତ୍ରା, ସୋମନାଥ ପ୍ରଦର୍ଶନୀ କେନ୍ଦ୍ର ଏବଂ ନବୀକରଣ ହୋଇଥିବା ଅହଲିବାଇ ହୋଲକର ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ସୋମନାଥ ମନ୍ଦିର ବିଶ୍ୱାସର ପ୍ରେରଣାସ୍ଥଳ, ଭଗବାନ ସୋମନାଥଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଅବଦାନକୁ ମନେ ପକାଇଲେ ମୋଦି, ଆସ୍ଥା ବିଶ୍ୱାସ ସହିତ ଆତଙ୍କବାଦକୁ ଯୋଡ଼ାଯାଇ ପାରିବନି। ସୋମନାଥ ମନ୍ଦିର ଯେତେଥର ପଡ଼ିଛି ସେତେଥର ପୁନଃ ନିର୍ମାଣ ହୋଇଛି। ସୋମନାଥ ମନ୍ଦିର ଆମ ବିଶ୍ୱାସର ପ୍ରେରଣାସ୍ଥଳ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଏବଂ ଗୁଜରାଟର ଉପମୁଖ୍ୟମନ୍ତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। मुझे समुद्र दर्शन पथ, सोमनाथ प्रदर्शन गैलरी और जीर्णोद्धार के बाद नए स्वरूप में जूना सोमनाथ मंदिर के लोकार्पण का सौभाग्य मिला है। साथ ही आज
पार्वती माता मंदिर का शिलान्यास भी हुआ है। इतना पुनीत संयोग और साथ में सावन का पवित्र महीना, मैं मानता हूं ये हम सबके लिए भगवान सोमनाथ जी के आशीर्वाद की ही सिद्धि है। आज मुझे समुद्र दर्शन पथ, सोमनाथ प्रदर्शन गैलरी और जीर्णोद्धार के बाद नए स्वरूप में जूना सोमनाथ मंदिर के लोकार्पण का सौभाग्य मिला है। साथ ही आज पार्वती माता मंदिर का शिलान्यास भी हुआ है। इतना पुनीत संयोग और साथ में सावन का पवित्र महीना, मैं मानता हूं ये हम सबके लिए भगवान सोमनाथ जी के आशीर्वाद की ही सिद्धि है। स्मार्ट कार्ड बंटन कार्यक्रम कार्यक्रमरे उपस्थित अच्छा मुख्यमंत्री नवीन पटनायक विजु स्वास्थ्य कल्याण स्मार्ट कार्ड बंटन रो शुभारंभ करछंती मुख्यमंत्री। विजु स्वास्थ्य कल्याण योजना को नुआ रूप दिया जाइछि बोली कहछंती मुख्यमंत्री। रायगड़ा रे पहुंचले केन्द्र रेलमंत्री अश्विनी वैष्णव। आज सकाळ से हीराखंड एक्सप्रेस जोगे रायगड़ा रे पहुंचबा परे बीजेपी कर्मकर्ता जिला प्रशासन एवं रेल विभाग पक्षर व्यापक स्वागत संवर्धना दी जाइछि। रेलमंत्री अश्विनी वैष्णव समेत बीजेपी राज्य संपादक गोलक महापात्र, राज्य उपसभापति भृगु बक्सी पात्र रायगड़ा रे पहुंचती। ए अवसर में श्री वैष्णव एक दलय शोभायात्रा रे जाइ रायगड़ा रे अधिष्ठाती देवी मां मझी घरणी का दर्शन करिवार कार्यक्रम रहिछि। यहापर शहर रो स्थापित बरपुत्र मानक प्रतिमूर्ति रे पुष्पमाल्य अर्पण करेंगे। यहां मंत्री सर्किट हाउस ठारे प्रधानमंत्री आवास योजना हिताधिकारी मानक सहित आलोचना करेंगे। सेपरि पूर्वाह्न 10:00 जिलार वरिष्ठ बीजेपी नेता मानक सहित संगठन संपर्क में आलोचना करेंगे। एसएफ सौम्यरंजन महापात्र मृत्यु मामला क्राइमब्रांचर माराथन जेरा आरंभ। गुरंडी थाना ओआईसी ममता पंडा को जेरा कर टीम 12 रात में एसएफ सौम्यरंजन महापात्र चिकित्सा समय ममता पंडा पारलाखीमुंडी मुख्य चिकित्सालय आसवाक किए अनुमति देता 108 आंबुलांस को फॉरेस्ट गेट छक निकट में अटकवा घटना ने क्राइमब्रांचर पचराउचरा जारी। ओबीसी बिल को राष्ट्रपति अनुमोदन 105वां संविधान संशोधन आईन को राष्ट्रपति मुहर बिल अनुमोदन होइतिबारो एनकी पछुआ वर्ग को चिन्हट करिवार अधिकार राज्यगुड़ी को मिलिबो। सामाजिक और शिक्षा स्तर में पछुआ वर्ग को चिन्हट करिपारिबो राज्य 11 अगस्त 2021 रे ए बिल संसद रे पारित होइतिला। शासक दलर गुंडाराज विधायकों उपस्थित में सत्यवादी तहसिल रे अलुगुम एआरआई को माड़ सत्यवादी विधायकों लोक माड़ मार अभोग होने थाना एतला एआरआई निकुंज दास जातीयण आक्षेप को नहीं आक्रमण अभोग हो घटनार कार्यानुषान दाबी एकाठी होती जिलार समस्त एआरआई विधायक उमाकांत सामतानी उपस्थित में जातीयण आक्षेप कर माड़ मराई अभोग आक्रमण में विधायकों लोक संपृक्त एतला एआरआई। ऑफिस कार्य सारी 4:30-4:30 पाखापाखि मुझे आसी जोटा कि तहसील कार्यालय किसी पट्टा थी मुझे रिटर्न करने को आसती से कार्य सरलापर मुझे घर को जिते बड़े घर को जीवाप उद्यत होती से समय आमर शासक दल लोक मैंने जोटा कि आमर से तहसीलदार महोदय सहित कथा होते जिते बड़े घर को आसुली से समय मत निकुंज जाऊँ कहीकि केंद्र शिक्षा मंत्री धर्मेंद्र प्रधान लोकार्पण आज तार पखापाखि 250 कोटी टंका खर्च कर प्रकल्प एपर्यंत पूरा आउ किसी पैसा लगे गोटे अत्याधुनिक
ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସହ ଇନଷ୍ଟିଚ୍ୟୁଟ୍ ସହ ୟାକୁ ଆଜି ଯେମିତି ଅଲମ୍ପିକରେ ଆମ ପିଲାମାନେ ଖେଳରେ ଭଲ ଉପଲବ୍ଧି କଲେ, ଓଡ଼ିଶାର ପାଞ୍ଚ ପାଞ୍ଚ ଜଣ ଖେଳାଳି ଅଲମ୍ପିଆନ ଭାବେ ଯୋଗ ବି ଯାଇକି ଦେଲେ ଆଉ ମେଡ଼ାଲ ଆଣିବାରେ ବି ତାଙ୍କର ଶ୍ରେୟ ରହିଲା। ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବି ଏଇଠି ବନାଯିବ। ଆୟୁଷୀ ବାଲାଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ସ୍ୱୀକୃତି ଦେଇଛନ୍ତି ଏଇଠି ଓଡ଼ିଆ ପିଲାମାନଙ୍କର ଗୋଟେ ଅତ୍ୟାଧୁନିକ ଜାତୀୟ ସ୍ତରର ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଇନ୍ଡୋର ଷ୍ଟାଡିୟମ, ଭଲ ଫିଲ୍ଡ ଟ୍ରାକ୍, ଆଥଲେଟିକ୍ସ ଆମ ଓଡ଼ିଶାର ଗୋଟିଏ ବଡ଼ ଆଡ଼ଭାଣ୍ଟେଜ୍, ଏହାକୁ ଏଠି ବନାଯିବ। ତା ସହ ମୁମ୍ବାଇ ସ୍ଥିତ ସମ୍ମାନଜନକ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ICT ଆଉ IOC ଆନୁକୂଲ୍ୟରେ ଯେଉଁ ଅସ୍ଥାୟୀ କ୍ୟାମ୍ପସ୍ 2018 ଚାଲିଛି, ତା'ର ରାଜ୍ୟ ସରକାର ଜାଗା ଦେବା ପରେ ତା'ର ଏଇ ଅଞ୍ଚଳ ଜଟଣୀ ଅଞ୍ଚଳରେ ବି ତା'ର ଆଜିଠୁ ଭୂମି ପୂଜନ କରାଗଲା। ଆମର ମୁମ୍ବାଇରୁ ଡକ୍ଟର ପଣ୍ଡିତ, ଡକ୍ଟର ଥୋରାଟ ଏମାନେ ସବୁ ତା'ର ନେତୃତ୍ୱ ନେଉଛନ୍ତି, IOC ବାଲା ତା'ର ଦାୟିତ୍ୱ ନେଇଛନ୍ତି। ଏଗୁଡ଼ିକ ଆମ ଓଡ଼ିଆ ପିଲାମାନଙ୍କୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ ଆଉ ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ସଂଯୋଗ ବଶତଃ ମୁଁ ଏବେ ଭାରତ ସରକାରଙ୍କର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଏଗୁଡ଼ିକ କେମିତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆହୁରି ଗୁଣାତ୍ମକ ହେଉ, ଆମ ଓଡ଼ିଆ ପିଲାମାନେ ତା'ର କେମିତି ଲାଭ ପାଆନ୍ତୁ, ଓଡ଼ିଶା ସାମଗ୍ରିକ ଭାବେ ଲାଭ ପାଇବ, ତା'ର ଯୋଜନା କରାଯିବ। ତାଲିବାନର ମଧ୍ୟଯୁଗୀୟ ପର୍ବରତା, ଆଫଗାନିସ୍ତାନରେ ଘରୁ ଉଠାଇ ନେଇ ଜୋର ଜବରଦସ୍ତି କରୁଛନ୍ତି ନିକା, ଏପରିକି ମହିଳାମାନେ ବୁର୍ଖା ନ ପିନ୍ଧିଲେ ମୃତ୍ୟୁଦଣ୍ଡ ଦିଆଯାଉଛି। ପାର୍ଲର ଆଗରେ ଲାଗିଥିବା ମହିଳାମାନଙ୍କ ଫଟୋରେ କଳା ବୋଳୁଛନ୍ତି। ଏବେ ଭୟ ଅନିଶ୍ଚିତତା ମଧ୍ୟରେ ସଂଖ୍ୟାଲଘୁ ହାଜରା ଜାତି, ଦେଖିବା ଏହି ରିପୋର୍ଟ। ତାଲିବାନର ମଧ୍ୟଯୁଗୀୟ ପର୍ବରତା, ଆଫଗାନିସ୍ତାନରେ ଘରୁ ଘରୁ 12-45 ବର୍ଷୀୟ ମହିଳାଙ୍କୁ ଖୋଜୁଛନ୍ତି। ଜୋର ଜବରଦସ୍ତି କରୁଛନ୍ତି ନିକାହ, ବୁର୍ଖା ନ ପିନ୍ଧିଲେ ମୃତ୍ୟୁଦଣ୍ଡ, ମହିଳାମାନଙ୍କ ଫଟୋରେ ବୋଳୁଛନ୍ତି କଳା, ସଂଖ୍ୟାଲଘୁ ହାଜିରା ଜାତି, ଭୟ ଓ ଅନିଶ୍ଚିତତା ମଧ୍ୟରେ। ଭାରତର ଲିବେରାଲ ବର୍ଗ ଏ କଥାକୁ ନେଇ ତାଲିବାନର ପ୍ରଶଂସା କରିବାରେ ବ୍ୟସ୍ତ ଅଛନ୍ତି ଯେ ତାଲିବାନ ପ୍ରେସ୍ କନ୍ଫରେନ୍ସ କରିଛି, ମହିଳାମାନଙ୍କୁ ସେମାନଙ୍କ ଅଧିକାର ପ୍ରଦାନ କରିବା କଥା କହିଛନ୍ତି। ଟିଏମ୍ସି ନେତା ୟଶବନ୍ତ ସିହ୍ନା ହୁଅନ୍ତୁ ବା ଦେଓବନ୍ଦର ମୁଫ୍ତି, ସମସ୍ତେ ଏହା ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ତାଲିବାନ ବଦଳି ଯାଇଛି, ତାଲିବାନ ଆଉ ପୂର୍ବ ପରି ନାହିଁ। ପାକିସ୍ତାନ ଓ ଚୀନ ମଧ୍ୟ ଏ ସମାନ ଗୀତ ଗାଉଛନ୍ତି, କିନ୍ତୁ ଆଫଗାନିସ୍ତାନରୁ ଯେଉଁ ରିପୋର୍ଟ ଆସୁଛି ତାହା ସମ୍ପୂର୍ଣ୍ଣ ଭିନ୍ନ କାହାଣୀ କହୁଛି। ତାଲିବାନୀମାନେ ସରିଆ ଆଳରେ ମହିଳାମାନଙ୍କୁ ପୁଣି ଥରେ ମଧ୍ୟଯୁଗୀୟ ଜୀବନ ଆଡ଼କୁ ନେଇଯାଉଛନ୍ତି। ଆଫଗାନିସ୍ତାନରେ ତାଲିବାନ ପ୍ରବେଶ କରିବା ପରେ ବାଳିକାମାନଙ୍କଠାରୁ ମହିଳା ଯାଏ ସମସ୍ତଙ୍କ ଉପରେ ଅତ୍ୟାଚାର ଜାରି ରହିଛି। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଲିବାନଠାରୁ ସବୁଠାରୁ ବେଶୀ ବିପଦ ମହିଳାମାନଙ୍କୁ ରହିଛି। ଝିଅମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଘରୁ ଉଠାଇ ନିଆଯାଉଛି, ସେମାନଙ୍କ ସହିତ ଜୋର ଜବରଦସ୍ତ ନିକାହ କରାଯାଉଛି, ନହେଲେ ସେମାନଙ୍କୁ ସେକ୍ସ ସ୍ଲେଭ୍ କରାଯାଉଛି। ନୂଆ ତାଲିବାନରେ ମହିଳାମାନଙ୍କୁ ଚିପା ଡ୍ରେସ୍ ପିନ୍ଧିବାର ସ୍ୱାଧୀନତା କଥା ତ ଛାଡ଼ନ୍ତୁ, ବୁର୍ଖା ନ ପିନ୍ଧିଲେ ମୃତ୍ୟୁର ଦଣ୍ଡ ରହିଛି। ସେହିପରି ଝିଅମାନଙ୍କର ପଢ଼ିବା, ଲେଖିବା, କାମ କରିବା ତାଲିବାନ ପାଇଁ ହରାମ। ଝିଅମାନେ ତାଙ୍କ ଆଖିରୁ ଖସି ନ ଯାଆନ୍ତୁ, ତେଣୁ ଘରର ଆଲମାରିଠାରୁ ଆରମ୍ଭ କରି ସୁଟକେସ୍ ଯାଏ ତାଲିବାନୀମାନେ ଚେକ୍ କରୁଛନ୍ତି। ତାଲିବାନର ପ୍ରବକ୍ତା ଓ ଦେଶ ବିଦେଶରେ ଥିବା ତାଙ୍କର PR କାମ କରୁଥିବା ଲୋକମାନେ କ୍ୟାମେରା ଆଗରେ ତାଲିବାନ ଶାସନରେ ଝିଅମାନଙ୍କୁ ସମାନ ଅଧିକାର ପ୍ରଦାନ କରିବା କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଏଥିରେ ସତ୍ୟତା ନାହିଁ ତାହା ତାଲିବାନର ଗତ କିଛି ଦିନର କାର୍ଯ୍ୟକଳାପରୁ ସ୍ପଷ୍ଟ ହେଉଛି। କାବୁଲରେ ତାଲିବାନ ଶାସନ ନ ଆସିବା ଯାଏ କାମ କରୁଥିବା ମହିଳାମାନେ କହୁଛନ୍ତି ଯେ ଏବେ ସେମାନଙ୍କୁ ଘରେ ରହିବାକୁ କୁହାଯାଇଛି। କେବଳ ସେତିକି ନୁହେଁ, ଆଫଗାନିସ୍ତାନରେ ଅନେକ ସ୍ଥାନରେ ବ୍ୟୁଟି ପାର୍ଲର ଲାଗିଥିବା ମହିଳାମାନଙ୍କ ପୋଷ୍ଟରେ ଧଳା ରଙ୍ଗ ଚଢ଼ାଇ ଦିଆଯାଉଛି କିମ୍ବା ତା ଉପରେ କଳାବଳି ଦିଆଯାଉଛି। ଆଫଗାନିସ୍ତାନ ପ୍ରଥମ ମହିଳା ମେୟର ଜରିଫା ଗଫାର କହିଛନ୍ତି ଯେ ତାଙ୍କର ସହାୟତା କରିବା ପାଇଁ କେହି ନାହାନ୍ତି, ସେ ଜାଣିଛନ୍ତି ଯେ ତାଲିବାନୀ ଆସିବେ ଓ ତାଙ୍କୁ ହତ୍ୟା କରିବେ। ଆଫଗାନିସ୍ତାନର ହଜିରା ଜାତିର ଲୋକମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ରହିଛନ୍ତି, ଏମାନେ ସିଆ ସମ୍ପ୍ରଦାୟର। ତାଲିବାନମାନେ ସୁନି ହୋଇଥିବାରୁ ସେମାନେ ହାଜିରାମାନଙ୍କୁ କାଫିର ବୋଲି ମନେ କରିଥାନ୍ତି। ତାଲିବାନୀମାନେ ତାଙ୍କର ଝିଅମାନଙ୍କୁ ଜୋର ଜବରଦସ୍ତି ଉଠାଇ ନେଉଛନ୍ତି। ଆଫଗାନିସ୍ତାନର ବାସ୍ତବିକ ସ୍ଥିତି ଏପରି ଥିବାବେଳେ ପାକିସ୍ତାନଠାରୁ ଚୀନ ଯାଏ ଏପରିକି ଭାରତରେ ଥିବା ତାଙ୍କର ସମର୍ଥକମାନେ ତାଲିବାନ ବଦଳି ଯାଇଛି ବୋଲି ଜୟଗାନ କରିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଫଗାନିସ୍ତାନରେ ତାଲିବାନୀଙ୍କ ଆତଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିବା ଲାଗିଛି। ନିଜ ପିଲାମାନଙ୍କ ଜୀବନ ବଞ୍ଚାଇବା ପାଇଁ ଆଫଗାନିସ୍ତାନର ମହିଳାମାନେ ଛୋଟ ପିଲାଙ୍କୁ କଣ୍ଟା ତାରବାଡ଼ ଡିଆଁ ଆମେରିକା ସୈନ୍ୟଙ୍କ ଆଡ଼କୁ ଫିଙ୍ଗି ଦେଉଥିବାର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି।
ନିଜେ ପଛେ ତାଲିବାନୀମାନଙ୍କ ଗୁଳିର ଶିକାର ହେବେ, କିନ୍ତୁ ନିଜ ପିଲାମାନଙ୍କ ଜୀବନ ବଞ୍ଚାଇବାର ଆପ୍ରାଣ ଚେଷ୍ଟା କରୁଛନ୍ତି ଏହି ମାମାନେ। ଏହା ସହିତ କାବୁଲ ବିମାନବନ୍ଦର ଆଡ଼କୁ ଯିବାକୁ ଚେଷ୍ଟା କରୁଥିବା ଲୋକମାନଙ୍କୁ ଏହି ଭିଡ଼ିଓରେ ହିଂସା ଏବଂ ଆତଙ୍କର ସବୁ ସୀମା ଟପି ଯାଇଛନ୍ତି ତାଲିବାନ। ଗୋଟିଏପଟେ ତାଲିବାନୀ ସୈନିକଙ୍କ ଆଖିବୁଜା ଗୁଳିମାଡ଼, ଅନ୍ୟପଟେ ଜୀବନ ବଞ୍ଚାଇବାକୁ ଆଫଗାନିସ୍ତାନବାସୀଙ୍କ ପ୍ରୟାସ। ଏହି ଭିଡ଼ିଓରେ ହିଂସା ଓ ଆତଙ୍କର ସବୁ ସୀମା ଟପି ଯାଇଛନ୍ତି ତାଲିବାନ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସାଥିରେ ରହିଛନ୍ତି ନିହାରିକା ନନ୍ଦ, ମୋ ସହଯୋଗୀ ରହିଛନ୍ତି। ନିହାରିକା, ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଏବଂ ସମସ୍ତଙ୍କୁ ସ୍ତବ୍ଧ କଲାଭଳି ଭିଡ଼ିଓ ଦେଖନ୍ତୁ। ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଗୋଟେପଟେ ଏୟାରପୋର୍ଟରେ ମହିଳାମାନଙ୍କର ହେଲ୍ପ କହି ଚିଲେଇବା ବା ଆମେରିକୀୟ ସୈନ୍ୟଙ୍କୁ ମାନେ ଅନୁରୋଧ କରିବା କି ସେମାନଙ୍କୁ ବଞ୍ଚାଇବା ପାଇଁ, ଅନ୍ୟପଟେ ଯେଉଁ ଛୋଟ ଶିଶୁ ତାରବଡ଼ା ଡିଆଇଁ ଯେଉଁଭଳି ଭାବରେ ଯେଉଁ ମା ଶିଶୁଟିକୁ ଫୋପାଡ଼ିଛି ଆମେରିକୀୟ ସୈନ୍ୟଙ୍କ ପାଖକୁ, କାଳେ ନିଜ ଜୀବନ ପଛେ ଯାଉ କମ୍ ସେ କମ୍ ଛୁଆଟି ବଞ୍ଚିଯାଉ, ଇଏ ଅନେକ କିଛି ବୟାନ କରୁଛି ନିହାରିକା। ଏଥିପାଇଁ ଶବ୍ଦର ଆବଶ୍ୟକତା ନାହିଁ, ଏଥିରୁ ଯିଏ ବୁଝିବା କଥା ନିଶ୍ଚିତ ଭାବରେ ବୁଝିଯିବେ, କିନ୍ତୁ ଏଇଟା ବିଶ୍ୱ ସମୁଦାୟକୁ ବର୍ତ୍ତମାନ କ'ଣ ମେସେଜ ଦେଉଛି? କାରଣ ତାଲିବାନ ଗୋଟେପଟେ ଯେଉଁ ଯେମିତିକି ଆମେ କହୁଛେ କି ଚୀନ ହଉ କି ପାକିସ୍ତାନ ହଉ କି ଭାରତରେ ରହିଥିବା ଲିବେରାଲ ଦଳମାନେ ଏବେ ଯେଉଁ ଗୁଣଗାନ କରୁଛନ୍ତି କି ତାଲିବାନ ବଦଳି ଯାଇଛି, ମହିଳାଙ୍କୁ ସମ୍ମାନ କଥା କହୁଛି, ଇଏ କ'ଣ ତାର ଜ୍ୱଳନ୍ତ ଉଦାହରଣ? ଏଇଟା ହିଁ ହେଉଛି କ'ଣ ମହିଳାଙ୍କୁ ସମ୍ମାନ? ଏକଦମ୍ ଠିକ୍ କହିଛନ୍ତି ନୀଳିମା। ଯେମିତିକି ପ୍ରଥମେ ଯେତେବେଳେ ତାଲିବାନ ମାନେ ପ୍ରବେଶ କଲେ ସେତେବେଳେ ଗଣମାଧ୍ୟମରେ କୁହନ୍ତୁ ବା ଯେମିତିକି ଚୀନ ଆଉ ପାକିସ୍ତାନ ତରଫରୁ ଇଭିନ୍ ରଷିଆ ତରଫରୁ ଯେ ଆମେ ସୁସମ୍ପର୍କ ରଖିବୁ, ତାଲିବାନ ମାନେ ନିଶ୍ଚୟ ଭାବରେ ମହିଳାମାନଙ୍କୁ ଅଧିକାର ଦେବେ, ଏକଥା ତାଲିବାନ ମାନେ ମଧ୍ୟ ଆରମ୍ଭ କଲେ କହିବା ପ୍ରେସ୍ କନଫରେନ୍ସ କରିକି। କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହିଲେ ଯେଉଁ ପ୍ରକାର ଭିଡ଼ିଓ ସାମ୍ନାକୁ ଆସୁଛି, ବିଶେଷ ଭାବରେ ମହିଳାଙ୍କ କଥା ଆମେ ଯେମିତି ଏଇ ପୂର୍ବ ରିପୋର୍ଟରେ ଆପଣ ଯେମିତି କହୁଥିଲେ ଯେ ସେମାନେ ଯେଉଁଠି ବି ମହିଳାମାନଙ୍କର ଫଟୋ ଅଛି ତାକୁ କଳା ବୋଳିବା ବା ମହିଳାମାନଙ୍କୁ ଜବରଦସ୍ତି ଘରୁ ବାହାର କରି ନିକାହ କରିବା, ବା ଯେମିତିକି ଆପଣ ଜାଣିଛନ୍ତି ଅଳ୍ପ ଦିନ ତଳେ ଗୋଟେ ବହୁତ କମ୍ ବୟସର ଝିଅକୁ ସେମାନେ ଟେକିକି ନେଇଗଲେ ବା ସେମାନେ କୌଣସି ପ୍ରକାର ଖରାପ ବ୍ୟବହାର କରିବା, ଏସବୁ ଯେଉଁ ସେମାନଙ୍କ ତରଫରୁ ଥିଲା ଯେ ନା ବର୍ତ୍ତମାନ ଅଲଦୋ ସେମାନେ ଗଣତାନ୍ତ୍ରିକ ଭିତ୍ତିରେ ଶାସନ କରିବେନି, ସେମାନେ ସାରିଆ ଲ ଇମ୍ପୋଜ୍ କରୁଛନ୍ତି, କିନ୍ତୁ ସେମାନେ କହିଥିଲେ ଯେତେବେଳେ ସେମାନେ ପ୍ରବେଶ କଲେ, ଯେତେବେଳେ କ୍ଷମତା ପାଇଲେ, ସେମାନେ ଦୁଇ ଦିନ ଭିତରେ ସମସ୍ତଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ କହିଲେ, ଏପରିକି ମହିଳାମାନେ ବୁର୍ଖା ପିନ୍ଧି ହେଡ୍ସ୍କାର୍ଫ ପିନ୍ଧି କାର୍ଯ୍ୟରେ ଆସିପାରିବେ ବୋଲି କହିଲେ। କିନ୍ତୁ ନୀଳିମା ବର୍ତ୍ତମାନ ସମୟରେ କମ୍ପ୍ଲିଟଲି ତା'ର ଅପୋଜିଟ୍ ଯେଉଁ ଦୃଶ୍ୟ ସେଇଟା ଆମେ ଦେଖୁଛେ। ପ୍ରଥମ କଥା ଯେଉଁ ଭିଡ଼ିଓ କଥା ଯେମିତି ଆମେ ଦେଖାଉଛେ, ଏଇଟା ଗୋଟେ ବହୁତ ବଡ଼ ଫୋକସ୍ ବର୍ତ୍ତମାନ ବିଶ୍ୱରେ ଦେଖନ୍ତୁ। ବର୍ତ୍ତମାନ ଯେଉଁ ମହିଳାମାନେ ସେମାନେ ଜାଣିଛନ୍ତି ତାଲିବାନୀମାନେ ଯାହା କହୁଛନ୍ତି ତା'ର ଓଲଟା ହିଁ କରିବେ, ପୁଣି ମଧ୍ୟଯୁଗକୁ ଫେରିଯିବ ଆଫଗାନିସ୍ତାନ, ସେଥିପାଇଁ ସେମାନେ ଛୋଟ ଛୁଆମାନଙ୍କୁ ତା'ର ବାଡ଼ ଡିଆଁକି ଫୋପାଡ଼ି ଦେଉଛନ୍ତି ଆମେରିକାର ସୈନ୍ୟମାନଙ୍କୁ। ଏପରିକି ଆହୁରି ଅନେକ ଫଟୋ ଆଉ ଅନେକ ଦୃଶ୍ୟ ବି ନୀଳିମା ସାମ୍ନାକୁ ଆସିଥିଲା, ଆମେରିକୀୟ ସୈନ୍ୟମାନେ ଏ ଦୃଶ୍ୟ ଦେଖି ନିଜେ କାନ୍ଦି ପକାଉଛନ୍ତି ଯେ ଛୁଆମାନଙ୍କୁ ବଞ୍ଚାଇବା ପାଇଁ ସେମାନେ କି ପ୍ରକାର ବିକଳ ହେଉଛନ୍ତି ଆଫଗାନୀ ମାଆମାନେ, ପ୍ରଥମ କଥା। ଦ୍ୱିତୀୟ କଥା, ଆଉ ଗୋଟେ ଭିଡ଼ିଓ ଯେମିତି ନିଶ୍ଚୟ ଭାବରେ କହିବି ଦେଖାଇବାକୁ ଯେ ସେ ଆଫଗାନିସ୍ତାନରେ ସେମାନେ ଯେପରି କହୁଥିଲେ ଯେ କାର୍ଯ୍ୟରେ ଯୋଗ ଦିଅ ଆମେ ନର୍ମାଲ କରିବୁ, କିନ୍ତୁ ଆପଣ ଦେଖନ୍ତୁ ସେମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି ଏୟାରପୋର୍ଟକୁ ଯିବାକୁ ବା ଦେଶ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି ସେତେବେଳେ ତାଙ୍କୁ ଅନ୍ଧାଧୁନ ଭାବରେ ଗୁଳି କରାଯାଉଛି। ବର୍ତ୍ତମାନ ଏ ପ୍ରକାର ହୃଦୟ ବିଦାରକ ଦୃଶ୍ୟ ଦେଖି ଆମେ କ'ଣ ବୁଝିବା ଯେ ସେମାନେ ଯାହା କହୁଛନ୍ତି ବା ତାଙ୍କୁ ଯେଉଁ ବିଶ୍ୱ ସମୁଦାୟରେ ଯେଉଁମାନେ ଅଛନ୍ତି, ଯେଉଁ ଗୋଷ୍ଠୀମାନେ ଅଛନ୍ତି ଯେଉଁମାନେ ତାଲିବାନମାନଙ୍କୁ ସପୋର୍ଟ କରୁଛନ୍ତି ବା ଭାବୁଛନ୍ତି ସେମାନେ ହୁଏତ କିଛି କରିବେ। ଓମେନ୍ ଏମ୍ପାୱାରମେଣ୍ଟ କଥା ଆମେ କହୁଛେ, କିନ୍ତୁ ଏଇ ଯେଉଁ ଦୃଶ୍ୟ ଆଫଗାନିସ୍ତାନରୁ ଆସୁଛି, ତାହେଲେ ଏଇଟା କ'ଣ ମହିଳା ସଶକ୍ତିକରଣ? ମହିଳାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି ଏବଂ ଯେଉଁ ସାରିଏତ୍ ଲ କଥା ଆପଣ କହୁଛନ୍ତି ଯଦି ଇମ୍ପ୍ଲିମେଣ୍ଟ କରାଯାଏ ତାହେଲେ କେଉଁ ପରିସ୍ଥିତି ସୃଷ୍ଟି ହେବ, ଏଇଟା ତ ସମସ୍ତେ ମାନେ ସ୍ପଷ୍ଟ ଅନୁମୟ। ତାହେଲେ ଏଠି ଯେଉଁ ପ୍ରବକ୍ତାମାନେ ରହିଥିଲେ ବା ଯେଉଁମାନେ ଏକୁ ନେଇକି ଆଇନ ଲଢ଼ୁଛନ୍ତି, ମାନବାଧିକାର କର୍ମୀ କୁହନ୍ତୁ କି ଓମେନ୍ ଏମ୍ପାୱାରମେଣ୍ଟର ବଡ଼ ବଡ଼ ଭାଷଣ ଦେଉଥିବା ବଡ଼ ରାଷ୍ଟ୍ର ବି ହୁଅନ୍ତୁ, କୁଆଡ଼େ ଗଲେ ସେମାନେ? ଏ ଦୃଶ୍ୟ କ'ଣ ସେମାନଙ୍କୁ ଆନ୍ଦୋଳିତ କରୁନି କି? ନିଶ୍ଚୟ ଭାବରେ ମିଳିବା, ଆପଣ ଯେମିତି କହୁଛନ୍ତି ଏକ୍ଜାକ୍ଟଲି ସେୟା ହିଁ ହେଇଛି। ଜାତିସଂଘକୁ ପ୍ରଶ୍ନ କରିଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ, ଯେପରିକି ମୁଁ ଏଠି କହିବାକୁ ଚାହୁଁଛି ଯେତେବେଳେ ତାଲିବାନ ମାନେ ଆସିଲେ ସେମାନେ କହିଲେ ଯେ ଯେଉଁଟାକି ଯେଉଁ ଗଣମାଧ୍ୟମ ଅଛି ସେଠି ଯେମିତି କାର୍ଯ୍ୟକ୍ରମ ଚାଲିବା କଥା ସେମିତି ଚାଲିବ, କିନ୍ତୁ କମ୍ପ୍ଲିଟଲି ଓଲଟା ହେଇଛି। ନିକଟରେ ବର୍ତ୍ତମାନ ଜାତିସଂଘକୁ କ୍ୱେଶ୍ଚିନ୍ କରିଛନ୍ତି ଚାରିଜଣ ମହିଳା ଜର୍ଣ୍ଣାଲିଷ୍ଟ ଯେଉଁମାନେ ରାସ୍ତା ଉପରକୁ ଆସି ବିକ୍ଷୋଭ କରିଛନ୍ତି, ଆଉ ବିଶେଷ ଭାବରେ ଜଣେ ମହିଳା ଆଙ୍କରଙ୍କ ନାଁ କହିବି, ସବନମ ଡବ୍ରାନ,
ସେ ଅଲରେଡ଼ି ଜଣେ ଆଙ୍କର ଥିଲେ କିନ୍ତୁ ତାଙ୍କୁ ସେ ଯେତେବେଳେ ତାଙ୍କର କାର୍ଡ଼ ଦେଖେଇକି ବା ସେ କହିଲେ ମୁଁ ହିଜାବ ପିନ୍ଧିକି କିନ୍ତୁ ମୁଁ ଆଙ୍କରିଂ କରିବାକୁ ଚାହୁଁଛି ସେତେବେଳେ ତାଙ୍କୁ ଆଫଗାନିସ୍ତାନର ଗୋଟେ ନ୍ୟୁଜ୍ ଚ୍ୟାନେଲରେ ପୁରେଇ ଦିଆଗଲା ନାହିଁ ବର୍ତ୍ତମାନ ପାଇଁକି ତାଙ୍କର କ୍ୱେଶ୍ଚିନ୍ ହେଉଛି ଏ ବିଶ୍ୱ ସମୁଦାୟକୁ ତାଙ୍କର କ୍ୱେଶ୍ଚିନ୍ ହେଇଛି ଚୁପ୍ ରହିଛନ୍ତି ଯେଉଁ କମ୍ପ୍ଲିଟଲି ବିଶ୍ୱ ସମୁଦାୟ ଯେମିତି ଆପଣ କହିଲେ ଜାତିସଂଘକୁ ଜାତିସଂଘରେ ବସି ବୈଠକ କରୁଥିବା ସମସ୍ତ ନେତାଙ୍କୁ ତାଙ୍କର ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ଆଫଗାନିସ୍ତାନରେ ମହିଳାମାନଙ୍କର ସଶକ୍ତିକରଣ ଆଗପରି କରାଯିବ ବା ଯେମିତିକି ୟୁଏନ୍ ତରଫରୁ ବା ଆପଣ କୁହନ୍ତୁ ବାଇଡେନ୍ଙ୍କ ତରଫରୁ ଯେପରି ଭାବରେ ସୈନ୍ୟ ମୁତୟନ କରାଯାଇଥିଲା ଯେ କୌଣସି ପ୍ରକାର ଖରାପ ବ୍ୟବହାର କରାଯିବନି କିନ୍ତୁ କିଛି ସେଥିରୁ ବଦଲାବ ଆସିନାହିଁ ସେମାନେ ଯେମିତି ଯେପରି ଭାବରେ ମହିଳାମାନଙ୍କୁ କରିବା କଥା ଖରାପ ବ୍ୟବହାର କରୁଛନ୍ତି ତାଙ୍କୁ କାମ କରେଇ ଦେବେ ନାହିଁ ଏପରିକି ଜର୍ଣ୍ଣାଲିଷ୍ଟମାନଙ୍କୁ ମାରିବା ମଧ୍ୟ ସେମାନେ ଆରମ୍ଭ କରିଛନ୍ତି ତେଣୁ ମହିଳା ସଶକ୍ତିକରଣର ପ୍ରଶ୍ନ ବାଚି ପ୍ରଶ୍ନ ହିଁ ପ୍ରଶ୍ନବାଚି ହେଇ ରହିଉଠିବ ଦେଖିବା କଥା ନିହାରିକା ଏଇ ଯେଉଁ ଦୃଶ୍ୟ ସାମ୍ନା କରିଛି ଖାସ କରି ମହିଳା ଏବଂ ଶିଶୁମାନେ ଯେଉଁ ଦୟନୀୟ ସ୍ଥିତି ଦେଇ ଗତି କରୁଛନ୍ତି ଯେମିତି ଲାଗୁଛି କି ପରିବା ମାନେ କୌଣସି ପ୍ରକାର ସାମାନ ପରି ଛୋଟ ଛୁଆଙ୍କୁ ଯେମିତି ମାନେ ନିଜ ହୃଦୟର ଟୁକୁଡ଼ାକୁ ଫୋପାଡ଼ି ଦେଉଛନ୍ତି ଆମେରିକା ସୈନ୍ୟଙ୍କ ପ୍ରତି ଆପଣ ଯେମିତି କହିଲେ ଆମେରିକା ସୈନ୍ୟ ମଧ୍ୟ ଏହି ଦୃଶ୍ୟକୁ ଦେଖି କାନ୍ଦି ପକାଉଛନ୍ତି ତେଣୁ ଏଇ ଯେଉଁ ଦୃଶ୍ୟ ଆଫଗାନିସ୍ତାନର ଏଇ ଯେଉଁ ଅବସ୍ଥା ଆଫଗାନିସ୍ତାନର ପ୍ରକୃତ ଦେଖିବା କଥା ଏ ବିଶ୍ୱ ସମୁଦାୟକୁ କେତେ ଦୂର ମାନେ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଆଫଗାନିସ୍ତାନରେ ସ୍ଥିରତା ଆଣିବା ପାଇଁ କ'ଣ ସବୁ ପ୍ରୟାସ କରାଯାଉଛି ଧନ୍ୟବାଦ ନିହାରିକା ଦେଖିଲେ ମୋ ସହଯୋଗୀ ନିହାରିକାନନ୍ଦ ସବୁ ହୋଇଛି ବୁଲେଟିନ୍କୁ ଏଇଠି ରଖିବା ନମସ୍କାର।